ଭାରି ଖୁସି ଲାଗିଲା ଯେ ଅତି ସୁନ୍ଦର ଭାବରେ ଅଙ୍ଗୀକାର ମଙ୍ଗଳମ ନାଟ୍ୟାର୍ପଣ ଉତ୍ସବ ଅନୁଷ୍ଠିତ ଉଦ୍ଘାଟିତ ହୋଇଗଲା ଏବଂ ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜକୁ ଧନ୍ୟମନ କରୁଛି। କାରଣ ଓଡ଼ିଶାରେ ଏହି ପ୍ରକାର ଉତ୍ସବ ହେବା ଆମ ପାଇଁ ବହୁତ ଶୁଭଙ୍କର, କାରଣ ଆମ ଶିଳ୍ପୀମାନେ ଏଥିରେ ନୃତ୍ୟ ପରିବେଷଣ କରିବେ, ଯାହା ଆଜିକାଲି ତ ସୋସିଆଲ ମିଡ଼ିଆରେ ସବୁଆଡ଼େ ଆମେ ଦେଖୁଛେ, ଏବଂ ସେମାନଙ୍କୁ ମଧ୍ୟ ନୃତ୍ୟ ସଙ୍ଗୀତ ଯାହା ପରିବେଷଣ ହେବ ତାକୁ ମଧ୍ୟ ସାରା ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ମଧ୍ୟ ଲୋକମାନେ ତାକୁ ଦେଖିପାରିବେ ଅନଲାଇନ୍ ମାଧ୍ୟମରେ, ବିଭିନ୍ନ ମିଡ଼ିଆ ମାଧ୍ୟମରେ। ଭାରି ଖୁସି ଲାଗୁଛି। ସେଥିପାଇଁ ଦେବଦାସ ନୃତ୍ୟ ମନ୍ଦିରର ଆୟୋଜକ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏହି ଉତ୍ସବ ପାଇଁ। ବିଶେଷ କରି ବନ୍ଧୁ ଜଗନ ଜେନା ମହୋଦୟ ଯିଏ ଦୁଇଦିନିଆ ଉତ୍ସବ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଓଡ଼ିଶା, ଓଡ଼ିଶା ବାହାରୁ ଆସିଥିବା ସମସ୍ତ ଶିଳ୍ପୀମାନଙ୍କୁ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ଜଣାଇ ରହୁଛି। ନମସ୍କାର। ମଙ୍ଗଳମ ନାଟ୍ୟାର୍ପଣ ଉତ୍ସବରେ ଅନ୍ୟତମ ଅତିଥି ଭାବେ ମୁଁ ଯୋଗଦେଇ ଶୁଭ ଉଦ୍ଘାଟନ କଲି। ଏହା ଓଡ଼ିଶାର ଏକ ପୁରାତନ ନୃତ୍ୟ ଅନୁଷ୍ଠାନ ଭଞ୍ଜ କଳାମଣ୍ଡପରେ ଅନୁଷ୍ଠିତ ହେଉଛି, ଦେବଦାସୀ ନୃତ୍ୟ କଳାମଣ୍ଡପ ଅନୁସାରେ। ମୁଁ ଆଜି ବହୁତ ଖୁସି ଯେ ବିଭିନ୍ନ ସବୁ ପ୍ରଦେଶର ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କୁ ଆମେ ଏଇ ଗୋଟିଏ ମଞ୍ଚରେ ଦେଖିପାରିବା। ଦୁଇ ଦିନ ଧରି ଆମର ଏଇ ଫଙ୍କସନ୍ ଚାଲୁ ରହିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ନମସ୍କାର କରୁଛି।